ଆଫଗାନିସ୍ତାନରେ ବିଶ୍ୱବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବାକୁ ଘୋଷଣା କଲା ତାଲିବାନ। କହିଲା ପୁଅ ଝିଅ ମିଶି ପଢ଼ିବା ଓ ଅର୍ଥର ଅଭାବ ହେଉଛି ବନ୍ଦ କରାଯିବାର କାରଣ। ତାଲିବାନ କ୍ଷମତାକୁ ଆସିବା ପରେ ଏବେ ବିଶ୍ୱବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯିବା ନେଇ ଘୋଷଣା କରିଛି। ପୁଅ ଝିଅମାନେ ମିଶି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ତଥା ଅର୍ଥର ଅଭାବ କାରଣରୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯିବା ନେଇ ତାଲିବାନ ପକ୍ଷରୁ ଘୋଷଣା କରାଯାଇଛି। ତାଲିବାନ ମନ୍ତ୍ରିମଣ୍ଡଳର ଉଚ୍ଚଶିକ୍ଷା ମନ୍ତ୍ରୀ ଅବଦୁଲ ବାକି ହକାନି ସ୍ଥାନୀୟ ମିଡିଆକୁ ସାକ୍ଷାତକାର ଦେଇ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ହେବାର କାରଣ କୋ ଏଜୁକେସନ ଓ ଆର୍ଥିକ ସଙ୍କଟ। ସେ କହିଛନ୍ତି ଯେ ଝିଅମାନଙ୍କ ପାଇଁ ଅଲଗା କ୍ଲାସ୍ ତିଆରି କରିବାକୁ ପଡ଼ିବ ଓ ତାଙ୍କ ପାଇଁ ଅଲଗା ଶିକ୍ଷକ ନିଯୁକ୍ତ କରିବାକୁ ହେବ। ଏଥିପାଇଁ ଅର୍ଥର ଆବଶ୍ୟକତା ରହିଛି, ଏଥିପାଇଁ ସମୟ ମଧ୍ୟ ଲାଗିବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଗତ ଅଗଷ୍ଟ 15 ତାରିଖ ଦିନ ତାଲିବାନ ଆଫଗାନିସ୍ତାନ ଉପରେ କବ୍ଜା କରିବା ପରେ ହିଁ ବିଶ୍ୱବିଦ୍ୟାଳୟମାନଙ୍କରେ ପୁଅ ଓ ଝିଅମାନଙ୍କୁ ଏକା ସହିତ ବସି ପଢ଼ିବାକୁ ନିଷିଦ୍ଧ କରିଦେଇଥିଲେ। ସେମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟରେ ଅଲଗା ବ୍ୟବସ୍ଥା କରାଯିବ ବୋଲି କୁହାଯାଇଥିଲା। ଏହା ସହିତ ତାଲିବାନ ମହିଳାମାନଙ୍କ ଉପରେ କଟକଣାକୁ ଆହୁରି କଡ଼ାକଡ଼ି କରିଛି। ତାଲିବାନ ପକ୍ଷରୁ କୁହାଯାଇଛି ଯେ ଏବେ ମହିଳାମାନେ କୁଆଡ଼େ ନିଜ ଘରୁ ଏକୁଟିଆ ବାହାରକୁ ଯାଇପାରିବେ ନାହିଁ। ତାଲିବାନ ପକ୍ଷରୁ ଜାରି କରାଯାଇଥିବା ନୂଆ ଆଦେଶରେ କୁହାଯାଇଛି ଯେ ସେମାନେ ଯଦି ଘରୁ ବାହାରି କୁଆଡ଼େ ଯିବାକୁ ଚାହୁଁଛନ୍ତି ତେବେ ତାଙ୍କ ସହ କୌଣସି ପୁରୁଷ ସମ୍ପର୍କୀୟ ରହିବା ନିହାତି ଆବଶ୍ୟକ। ସେହିପରି ଆଫଗାନିସ୍ତାନର ଟ୍ୟାକ୍ସି ମାଲିକଙ୍କ ପ୍ରତି ମଧ୍ୟ ତାଲିବାନ ସରକାର ଆଦେଶ ଜାରି କରିଛନ୍ତି। ଏହି ଆଦେଶରେ କୁହାଯାଇଛି ଯେ ଟ୍ୟାକ୍ସି ମାଲିକମାନେ କେବଳ ସେହି ମହିଳାମାନଙ୍କୁ ଟ୍ୟାକ୍ସିରେ ବସାଇବେ ଯେଉଁ ମହିଳାମାନେ ହିଜାବ ପିନ୍ଧିଥିବେ, ନହେଲେ ଟ୍ୟାକ୍ସି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ତାଲିବାନର ଏହି ମହିଳା ବିରୋଧୀ ଆଦେଶ ପରେ ତାର ମାଲିକ ତଥା ପ୍ରୋତ୍ସାହନକାରୀ ପାକିସ୍ତାନ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ତାଲିବାନ ପାଇଁ ସାରା ବିଶ୍ୱରେ ଅର୍ଥ ମାଗୁଥିବା ପାକିସ୍ତାନ ପାଇଁ ତାଲିବାନର ଏହି ମହିଳା ବିରୋଧୀ ଆଦେଶ ସମସ୍ୟା ସୃଷ୍ଟି କରିଛି। ତେଣୁ ନିଜର ଭାବମୂର୍ତ୍ତି ବଞ୍ଚାଇବାକୁ ଯାଇ ପାକିସ୍ତାନ ମଧ୍ୟ ତାଲିବାନର ଏହି ମହିଳା ବିରୋଧୀ ଆଦେଶକୁ ବିରୋଧ କରିବାକୁ ବାଧ୍ୟ ହୋଇଛି। ପାକିସ୍ତାନର ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ ଆନ୍ତର୍ଜାତିକ ସ୍ତରରେ ନିଜର ଭାବମୂର୍ତ୍ତି ରକ୍ଷା ପାଇଁ ଚେଷ୍ଟା କରିବାକୁ ଯାଇ କହିଛନ୍ତି, ଆମେ ପାକିସ୍ତାନର ଲୋକମାନଙ୍କର ସହଯୋଗ କରିବାକୁ ଚାହୁଁଛୁ, ହେଲେ ସେମାନେ ଯାହା କହୁଛନ୍ତି ଯେ ମହିଳାମାନେ ଏକୁଟିଆ ଯାଇପାରିବେ ନାହିଁ, ସ୍କୁଲ ଯାଇପାରିବେ ନାହିଁ, କଲେଜ ଯାଇପାରିବେ ନାହିଁ, ତାଲିବାନର ଏହି ବିଚାର ପାକିସ୍ତାନ ପାଇଁ ଠିକ୍ ନୁହେଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।